ସ୍ୱାସ୍ଥ୍ୟ ଗୋଟିଏ ଅନିର୍ବାର୍ଯ୍ୟ ସେବା। ଏଥିପାଇଁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ରେଙ୍ଗାଳି ବଡ଼ମାଲ ପଞ୍ଚାୟତରେ 1990 ମସିହାରୁ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ 25 ବର୍ଷ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିୟମିତ ଭାବରେ ଡାକ୍ତର ନିଯୁକ୍ତି ହେଉନାହାନ୍ତି। ଏହି କାରଣରୁ ରେଙ୍ଗାଳି ବଡ଼ମାଲର ଯୋଗୀନ୍ଦ୍ର ଧଳଙ୍କର ସ୍ତ୍ରୀ ମଞ୍ଜୁ ଧଳ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ 2007 ମସିହାରେ ମୃତ୍ୟୁମୁଖରେ ପଡ଼ିଥିଲେ। 4-5 ବର୍ଷ ଆଗରେ ମୋ ସ୍ତ୍ରୀଟା ଖରାପ ହେଇଗଲା। ମାନେ କେମିତି ଖରାପ ହେଇଗଲା? ଡେଲିଭରି ଥିଲା, ରାତି 4 ବଜେ ପେନ୍ ହେଲା, ସକାଳୁ ନେଇକିରି ଗଲି, ଡକ୍ଟର ନେଇଥାଇ କପାଣ୍ଡ ଟିଥିଲେ, କପାଣ୍ଡର ଦେଖା ଦେଖି କଲେ, ଟାଇମ୍ ନ ହେବ ବୋଲିକିରି କହିଲେ, ବୋଲେ ପଳେଇ ଆସୁନୁ ଘରକେ। ଟିକେ ପରେ 9-10 ବଜେ ଗଲେ ଫେରେ ଗଲୁ ଯେ ଦେଖା ଦେଖି କଲା, ଟାଇମ୍ ନ ହେବ ବୋଲି କହିଲା। ପୁଣି ତାପରେ ଏଇନେ ଗାଡ଼ି ମଟର ସୁବିଧା ନାହିଁ, ଗାଡ଼ି ମଟର ଠିକ୍ଠାକ୍ କରିକିରି ପଇସା ପତ୍ର ଠିକ୍ଠାକ୍ କରିକିରି ନେଲୁ ସମ୍ବଲପୁର ହସ୍ପିଟାଲ। ଆଚ୍ଛା, ତ ଆପଣଙ୍କର ସ୍ତ୍ରୀ ମାନେ ମରିଲା ବେଳକୁ ତାଙ୍କୁ କେତେ ବର୍ଷ ହେଇଥିଲା? ତାଙ୍କୁ 25-26 ବର୍ଷ ହେଇଥିଲା। 2014ରୁ ଆଜି ପର୍ଯ୍ୟନ୍ତ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ନାହାନ୍ତି। ଫାର୍ମାସିଷ୍ଟ ନିଯୁକ୍ତି ଥିଲେ ମଧ୍ୟ ଡାକ୍ତରଖାନାରେ ରୁହନ୍ତି ନାହିଁ କିମ୍ବା ରେଗୁଲାର ଆସନ୍ତି ନାହିଁ, ଯାହାଫଳରେ ଲୋକମାନେ ସାଧାରଣ ରୋଗ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 25 କିଲୋମିଟର ଯାଆନ୍ତି ଏବଂ ପ୍ରସବ ପାଇଁ ଗର୍ଭବତୀ ମହିଳାମାନେ 40 କିଲୋମିଟର ସବ୍ ଡିଭିଜନ ହେଡ଼କ୍ୱାର୍ଟର ରେଢ଼ାଖୋଲକୁ ଯାଆନ୍ତି। ଆଚ୍ଛା, ଏ ପିଲା କେଉଁଠି ଜନ୍ମ ହେଲା? ରେଢ଼ାଖୋଲ। ତ ତୁମ ଗାଁରେ ତ ଡାକ୍ତରଖାନା ଅଛି, ଡେଲିଭରି ହେବାର ଲାଗି ଘର ଅଛି, ତ ସେଠି କାହିଁକି ନ କରିକିରି ରେଢ଼ାଖୋଲ ନେଲ? ନାଇଁ କରୁଛନ୍ତି କାହାର ଡେଲିଭରି କରୁନାହାନ୍ତି? ଏଠି କାହାର ଡେଲିଭରି କରୁନାହାନ୍ତି? ନାଇଁ। ତ ଆପଣଙ୍କର ମେଡ଼ିକାଲରେ, ଯେଉଁ ବଡ଼ମାଲର ମେଡ଼ିକାଲରେ ଡକ୍ଟର ନାହାନ୍ତି, ଏନ୍ଏମ୍ଏ ଆଉ ପିଅନଙ୍କ ଦ୍ୱାରା ମେଡ଼ିକାଲ ଚାଲୁଛି, ତ ଏ କଥା ସତ ତ? ସତ। ତ ଏଥିରେ ନଥିବାରୁ ଆପଣଙ୍କୁ କ'ଣ ଅସୁବିଧା ହେଉଛି, ଲୋକଙ୍କ ପାଇଁ କ'ଣ ଅସୁବିଧା ହେଉଛି? ଆମକୁ ବହୁତ ଅସୁବିଧା ହେଉଛି, ରାତି ବି କାଲି ଯଦି ଡେଲିଭରି କେସ୍ଟେ ଡାକୁଛେ, ଆମର ଏଇଛନ୍ ଗାଁରେ ଯଦି ଡକ୍ଟର ଥାନ୍ତେ ବୋଲେ ଆମେ ଗାଇନିଂ ଡକ୍ଟର ଥିଲେ ସମସ୍ତେ ଯାଇକରି ଚେକଅପ୍ ହେଇକରିକି ଡେଲିଭରି ଟାଇମ୍ରେ ବି ଆମେ ସୁବିଧା ପାଇପାରତୁ। ଆଉ ଏଇଛନ୍କା ରାତି ବେଲେ ଡାକିଲେ 108-102 ଆସ ନାହେଲେ ହାତୀକେ ଡରୁଛନ୍, ରାତି ବେଲେ ବି ଆସବାରଟା ବହୁତ କମ୍। ଆଉ ଗାଁରେ ଏଇଛନ୍ ବର୍ତ୍ତମାନ ଟିକେ ଗାଡ଼ିର ଅସୁବିଧା ହେଉଛି, ଆଗ ତ କିଛି ନଥିଲା, ଏବେ ଟିକେ ହେଲେ ଯାଇପାରୁଛନ୍ ସମସ୍ତେ ରେଢ଼ାଖୋଲ ସମ୍ବଲପୁର ଯାଉଛନ୍। ଆଚ୍ଛା, ଯେଉଁ ଆମର ଯୋଗୀନ୍ଦ୍ର ଧଳ, ଆଜ୍ଞା, ତାଙ୍କର ସ୍ତ୍ରୀ ମଞ୍ଜୁ ଧଳ, ଆଜ୍ଞା, ଡେଲିଭରି ନ ହେଇକିରି ମରିଗଲେ, ଆଜ୍ଞା, ତ ଏ କଥାଟା ସତ? ସତ। ଏଣୁ ମୁଁ ସମସ୍ତ ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ କରୁଛି କି ସମସ୍ତେ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ସମ୍ବଲପୁରଙ୍କୁ ଫୋନ୍ ନମ୍ବର ମାଧ୍ୟମରେ ଦାବି ରଖନ୍ତୁ କି ତୁରନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବଡ଼ମାଲ ପାଇଁ ଡାକ୍ତର ନିଯୁକ୍ତି କରାଯାଉ, ଫାର୍ମାସିଷ୍ଟ ନିୟମିତ ରଖାଯାଉ ଏବଂ ଡାକ୍ତରଖାନାରେ ଯେଉଁ ସବୁ ଅବ୍ୟବସ୍ଥା ରହିଛି ତା'ର ସମସ୍ତ ସୁବ୍ୟବସ୍ଥା କରାଯାଉ। ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରଙ୍କର ନାମ ହେଉଛି ଗିରିଜା ମିଶ୍ର, ତାଙ୍କର ଫୋନ୍ ନମ୍ବର ହେଉଛି 9439179460। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ।